ଉତ୍କଳ ଆଶ୍ରମ ସଭାକକ୍ଷରେ ରବିବାର ଭାଷା ଆନ୍ଦୋଳନ ବ୍ରହ୍ମପୁର ଶାଖା ସଂଯୋଜନାରେ ଭାଷା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଏକ ଭବ୍ୟ କାର୍ଯ୍ୟକ୍ରମ ବ୍ରହ୍ମପୁର ଭାଷା ଆନ୍ଦୋଳନର ଆବାହକ ଡାକ୍ତର ସାଗର ରଞ୍ଜନ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଭାଷା ଆନ୍ଦୋଳନର ଅଧ୍ୟକ୍ଷ ଚକ୍ରଧର ମହନ୍ତ ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଓଡ଼ିଶା ଭାଷା ଆନ୍ଦୋଳନର ଆବାହକ ପବିତ୍ର ମହାରଥୀ ପ୍ରମୁଖ ଯୋଗ ଦେଇ ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ଏବଂ ଭାଷା ଆଇନ ଖିଲାପକାରୀଙ୍କୁ ଦଣ୍ଡବିଧାନ ନେଇ ଆଲୋଚନା କରିଥିଲେ। ଓଡ଼ିଶା ଭାଷା ଆନ୍ଦୋଳନର ସଫଳତା ନେଇ ଏଠାରେ ଅତିଥିମାନେ ମତ ଦେବା ସହ ଏହି ସଫଳତା ଏକ ଐତିହାସିକ ବିରଳ ସ୍ୱାକ୍ଷର ବୋଲି କହିଥିଲେ। ଉଦ୍ଘାଟକ ରୂପେ ପ୍ରଫେସର ପି ଶଙ୍କର ନାରାୟଣ ପାତ୍ର ଯୋଗଦେଇ ଭାଷା ଆନ୍ଦୋଳନର ପ୍ରମୁଖ ସଂସ୍କରଣ ଉନ୍ମୋଚନ କରିଥିଲେ। ଅନ୍ୟତମ ବକ୍ତା ଭାବେ ନବକିଶୋର ପ୍ରଧାନ, ପ୍ରଫେସର ସନ୍ତୋଷ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଶ୍ୟାମସୁନ୍ଦର ଖାଡ଼ଙ୍ଗା ଧନ୍ୟବାଦ ଅର୍ପଣ କରିଥିଲେ। ଭାଷା ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ଯେତେବେଳେ କଳାପତାକା ଅଭିଯାନ ଆରମ୍ଭ ହୁଏ ତାଙ୍କର ଲେଖନ ମଧ୍ୟରେ ଫୁଟେଇଛନ୍ତି ସୂର୍ଯ୍ୟ ପ୍ରଭାତ। ସେ ଏକ କବି ଭାବରେ ଆମକୁ ଉତ୍ସାହିତ କରିଛନ୍ତି। କଳାଦିନ ଆମେ ତାଙ୍କର ସାହିତ୍ୟ ଲାଭ କରୁଥିଲୁ ତାଙ୍କର କାର୍ଯ୍ୟକ୍ରମରେ।